ଜୟ ଜଗନ୍ନାଥ ଶୁଭ ସକାଳ। 20 ଲକ୍ଷ ଟଙ୍କାର ଗାଡ଼ି ଚଢ଼ି କିଛି ଲାଭ ନାହିଁ ଯଦି ସେ ଗାଡ଼ିର ଝରକା 2 ଟଙ୍କା ପାଇଁ ବନ୍ଦ ଥାଏ। ଦ୍ୱିତୀୟ ଥର ଗରମ କରାଯାଇଥିବା ଚା ଆଉ ବୁଝାମଣା କରାଯାଇଥିବା ସମ୍ପର୍କ, ଏ ଦୁଇଟିରେ ପ୍ରଥମ ପରି ସ୍ୱାଦ କେବେ ହେଲେ ମିଳିନଥାଏ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକ ତାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଶାନ୍ତିରେ ରହିବାକୁ ହେଲେ ରୁଟି, 2 ଯୋଡ଼ି କପଡ଼ା ଓ ଗୋଟେ ଘର ହେଲେ ଚଳିବ, ଆଉ ଅଶାନ୍ତିରେ ରହିବାକୁ ହେଲେ 4ଟି କାର୍ ଓ ଅନେକ ବଙ୍ଗଳା ଓ ଗଦା ଗଦା ଟଙ୍କା ବି କମ୍ ପଡ଼ିବ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ମୋଟିଭେସନାଲର କିଛି ଶିକ୍ଷା ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।